ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳୁ ସକାଳୁ ଆମର ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଏଠି ତାର ଦିଦି ପୋଇପତ୍ର ବରା ବନଉଛି ଆଉ ବରା ଆମର ରେଡ଼ି ହେଇଗଲା। ତାପରେ ଆମେ ଦୁଇ ଜଣ ସିଧା ଚାଲିଲୁ ବାଡ଼ିକି, କାହିଁକିନା ସଜନା ଶାଗ ଆଣିବୁ। ଆଜି ଆମର ସଜନା ଶାଗ ବି ଭଜା ହେବ। ଆଉ ମୁଁ ବି ଏଠି ସଜନା ଶାଗ ତୋଳିଲି, ତୋଳିକି ତାପରେ ନେଇକି ଆସିଲୁ। ତାପରେ ଦିଦି ବାଡ଼ିରୁ କଞ୍ଚା ଲଙ୍କା ତୋଳିଲା ଆଉ ଆମେ ଦୁଇ ଜଣ ଘରକୁ ଆସି ଶାଗ ବସିକି ବାଛିଦେଲୁ। ତାପରେ ଦିଦି ଏଠି କଢ଼େଇରେ ତେଲ ଗରମ କରିକି ଶାଗ ଭଜା ଷ୍ଟାର୍ଟ କରିଦେଲା ଆଉ ଏଠି ଆମର ଶାଗ ଭଜା ବି ରେଡ଼ି ହେଇଗଲା। ତାପରେ ଦିଦି ଏଠି ପିଆଜ କାଟୁଛି ଆଳୁ ଭର୍ତ୍ତା କରିବ ବୋଲି। ଆଉ ମୋ ଦ୍ୱାରା ତ ସେ ରୋଷେଇ ହେବନି, ମୋତେ ଏଠି ଦେଇଦେଇଛି ଆଳୁ ଛେଚିବା ପାଇଁ। ସେ ଆଳୁ ବି ଭାବୁଥିବ କେଉଁ ଜନ୍ମରେ କି ପାପ କରିଥିଲେ, ଆ ହାତରୁ ଛେଚା ଖାଉଛି। ତାପରେ ଦିଦି ଏଠି କଢ଼େଇରେ ତେଲ ଗରମ କରିକି କଞ୍ଚା ଲଙ୍କା, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ପକେଇଲା, କାହିଁକିନା ଆଳୁ ଭର୍ତ୍ତା ସେ କରିବ ଏବେ। ଏଇସବୁ ଟିକେ ହେଇ ଆସିଲା ପରେ ଦିଦି ଏଠି ଆଳୁ ପକେଇଦେଲା ଆଉ ଆଳୁ ପକେଇ ତାକୁ ଭଲ ରକମରେ ଗୋଳେଇ ଦେଲା। ତାପରେ ଆମର ରେଡ଼ି ହେଇଗଲା ଆଳୁ ଭର୍ତ୍ତା ଆଉ ଆମେ ଚାଲିଲୁ ଏବେ ଖାଇବା ପାଇଁ।